नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय अनंत संसार महासमुद्रे मगनान समभ्युदर वासु अनंत रूपेण विनिजोजयस्व अनंत रूपाय नमो नमस्ते। हे अनंत सुंदरम हे अनंत सुंदरम शिशु अनंत सुंदरम शिशु अनंत सुंदरम हे अनंत सुंदरम हे अनंत सुंदरम शिशु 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 अनंत सुंदरम जगन्नाथ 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 सुंदरम बलभद्र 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 सुंदरम सुभद्राई रक्षमं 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 शिशु अनंत सुंदरम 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 चिन्मय चिदिघन चिदानंद रूपी अनंत सुंदरंकर अभय चरण अरविंद्रे सेवक विनम्र प्रणाम निवेदन करुछि। समस्त सद्गुरुदेव मानंकु मोर गुरुदेव विश्वप्रेमी बलियांक स्वरूप प्रणाम निवेदन करुछि। अगणित श्रोता मानंकु ए सेवक प्रणाम निवेदन करुछि। युवपीढ़ी मानंकु शुभेच्छा प्रदान करुछि। किए निजकु धनी बोली भावुछि किए निजकु गरीब बोली भावुछि किंतु समस्तंग पाई समय समान। आमे जेतेबेले पर्यंत ए समय को गुरुत्व न दबा सेतेबेले पर्यंत आमको समय गुरुत्व दबा जे समय को बर्बाद करूछि जे समय को बर्बाद करे जे समय मूल्य को बुझेनी समय समय आसीब समय ताकु ही बर्बाद करि दिए। खाली से गोटे धनी लोक पाई समय जेतिकी गोटे गरीब लोक पाई समय सेतिकी वास्तव रे समय को जदि अर्थ द्वारा किणा जाय पारंता निश्चित भाव रे धनी लोक माने बहुत वर्ष पर्यंत बंचन्ते 5,000 2,000 कारण समय को से माने किणी पारंते किंतु से धनी हो किंबा गरीब हो सब किछि किणी पारिबे संसार रे किंतु समय को केही किणी पारिबे नाही।
କଥାକୁ ହିଁ ଆଧାର କରାଯାଇଛି। ଏ ସମୟ ହେଉଛି ବଡ଼ ମୂଲ୍ୟବାନ, ଆଉ ଆପଣମାନେ ସମୟକୁ ଯେଭଳି ଭାବରେ ବ୍ୟବହାର କରିଥିବେ, କିଏ ସତସଙ୍ଗରେ, କିଏ ଭଜନ କୀର୍ତ୍ତନରେ, କିଏ ପ୍ରଭୁଙ୍କ ନାମରେ, ଆପଣମାନେ ଯେଭଳି ଭାବରେ ଖର୍ଚ୍ଚ କରିଥିବେ ସେଭଳି ହିଁ ଆପଣମାନେ ପାଇବେ। ଆଜି ସେଇ କଥା ହିଁ ପଡ଼ି, ଯେଉଁ କଥା ଦ୍ୱାରା ଏକ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ ସମୟକୁ ଗୁରୁତ୍ୱ ନ ଦେଇଥିବାରୁ ଆମ ଜୀବନ ଆଜି ବିଶୃଙ୍ଖଳା ହେଇଯାଉଛି, ଆମ ପରିବାର ଆଜି ବିଶୃଙ୍ଖଳା ହେଇଯାଉଛି। ତେଣୁ ସମୟକୁ ଯଦି ଆମେ ସଦୁପଯୋଗରେ ଲଗାଇବା, ସମୟର ଯଦି ସତ୍ ବ୍ୟବହାର କରିବା, ତେବେ ସିଏ ଟାଟା ବିର୍ଲା କମ୍ପାନୀ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ସମୟ ଯେତିକି, ଜଣେ ସାଧାରଣ ଗରିବ ପାଇଁ ମଧ୍ୟ ସମୟ ସେତିକି। ସମୟକୁ ତମେ ଯେମିତି ବ୍ୟବହାର କରିବ, ତା ପ୍ରତିଫଳ ସ୍ୱରୂପ, ତା ପ୍ରତିଦାନ ସ୍ୱରୂପ ସମୟ ମଧ୍ୟ ତୁମମାନଙ୍କୁ ସେଭଳି ପ୍ରତିଦାନ ଦେବ। ତେଣୁ ପ୍ରିୟ ସଜ, ଆଜି ସମୟକୁ ଆଧାର କରି ଭୋଲେନାଥ ଶିବ କ୍ରୋଧାଗ୍ନିରେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଏଭଳି ଏକ ପରିସ୍ଥିତିରେ ସିଏ କ'ଣ କରିବେ, ତ ସେଥିପାଇଁ ସିଏ ବେକରେ ମୁଣ୍ଡ ମାଳ ପକେଇଛନ୍ତି, ନାନା ଆୟୁଧ ମାନ ପିନ୍ଧିଛନ୍ତି, ଏବଂ ସବୁ ଭକ୍ତମାନେ ତାଙ୍କର କରଯୋଡ଼ି ତାଙ୍କ ଆଗରେ ପ୍ରଣାମ ନିବେଦନ କରୁଛନ୍ତି। ହେ ପ୍ରଭୁ, ହେ ଶିବ, ହେ ଦୟାନିଧି କୃପାର ବାରିଧି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଦକ୍ଷଙ୍କର ବେକ କାଟି ଦେଇଛନ୍ତି, ଯେଉଁମାନେ ହସୁଥିଲେ ସେମାନଙ୍କର ଦାନ୍ତ ଭାଙ୍ଗି ଦେଇଛନ୍ତି। ଯେତେବେଳେ ପାର୍ବତୀଙ୍କୁ ପରିହାସ କରୁଛନ୍ତି, ସେଇ ସେଇ ସମୟରେ ଅନେକ ଥିଲେ ହସୁଥିଲେ, ଯେଉଁମାନେ ହସୁଥିଲେ ତା ଦାନ୍ତକୁ ଭାଙ୍ଗି ଦେଲେ। ଭାଗବତ କହୁଛନ୍ତି, ତୁହୁ ଅଗଣଙ୍କ ଈଶ୍ୱର ଏବେ ତୁମର ଭୁଲ କର। ଗୋବିନ୍ଦ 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 ପଦୁ ଗଳୁଛି ମକର, ହେମନ୍ତ ହେମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପାଇ ତାର ଦେହି। ଗୋବିନ୍ଦ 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 ପଦୁ ଗଳୁଛି ମକର। ଯଦି ତୁମେ ଜାଣିବାକୁ ଚାହୁଁଛ, ତୁମେ ବୁଝିବାକୁ ଚାହୁଁଛ, ଗୋଟିଏ କଥା ମଧ୍ୟ ବୁଝ, ଗୋଟିଏ କଥା ମଧ୍ୟ ଜାଣ, ଯେ ଏତେ ବଡ଼ ସଂସାରରେ, ଏ ସଂସାର ଭିତରେ ଆପଣ ହେଉଛନ୍ତି କୃପାର ବାରିଧି, ଆପଣ ହେଉଛନ୍ତି ଶିବ, ଆପଣ ହେଉଛନ୍ତି ସଂହାରକର୍ତ୍ତା, ଆପଣ ଯେ ସଂହାର ରୂପକୁ ଆପଣ ଆଜି ଧରି ନେଇଯାଇଛନ୍ତି, ଆପଣଙ୍କୁ ଶାନ୍ତ କରିବ କିଏ? ଶିବ ଆଜି ଅଶାନ୍ତ ହେଇଯାଇଛନ୍ତି। ଦିନେ ଶିବ, ଦିନେ ସେଇ ଶିବ ପାର୍ବତୀଙ୍କୁ ଯେତେବେଳେ ସେଦିନ କହୁଥିଲେ, ପାର୍ବତୀ ତୁମେ ଯାଅ ନା ବୋଲି, କାରଣ ଜାଣିପାରିଥିଲେ, ନିଜେ କଳ୍ପନା କରିପାରିଥିଲେ ଯେ ଏଭଳି ଏକ ଘଟଣା ହବ। ସେଇଥିପାଇଁ ତ କୁହାଯାଇଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଆଣି ନ ପାରଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତାହା ଜାଣି ନ ପାରଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ କଳ
କଳ୍ପନା ମୂଳରେ କାଳ ରହିଛି, ପ୍ରାଣୀ ତାହାକୁ ଜାଣିପାରୁନାହିଁ। ଇଏ କଳ୍ପନା କିଭଳି, ଇଏ କଳ୍ପନା ଜଣେ ରାଜା କଳ୍ପନା କରୁଥିଲେ, ଜଣେ ରାଜା କଳ୍ପନା କରୁଥିଲେ। ଆଉ ମଣିଷ ସେ ଯେଭଳି କଳ୍ପନା କରୁଥିଲେ ନିଜ ରାଜ୍ୟ ପାଇଁ, ସେଭଳି କଳ୍ପନା କରିକି ସୃଷ୍ଟି କରିଦେଉଥିଲେ। ଆପଣମାନେ ଭଲ ଭାବରେ ଜାଣିଥିବେ, ତୃତୀୟା ଯୁଗରେ ଯେଉଁ ରାଜାଙ୍କୁ ଆମେ ସମ୍ମାନ ଦେଉଛେ, ଯେଉଁ ରାଜାଙ୍କ ନାଁରେ ରାମଚନ୍ଦ୍ର ମଧ୍ୟ ପରିଚିତ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଇ ରଘୁକୁଳରେ ରହିଛି, ପ୍ରାଣ ଚାଲିଯିବ ପଛେ ବଚନ କେତେବେଳେ ଭାଙ୍ଗିବନି, ବଚନକୁ ସେମାନେ ଭାଙ୍ଗିଦେବେନି। ତେଣୁ ରଘୁ କ'ଣ କରିଛନ୍ତି, ସେଇ ରଘୁ ଯେଉଁ ରଘୁଙ୍କ ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଥିଲେ ରାଘବ ରଘୁବୀର ଏବଂ ରଘୁନାଥ, ଏଭଳି ଅନେକ ନାମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରୁଥିଲେ। ଆଉ ଯେଉଁ ରଘୁ ଏତେ ଗୁରୁତ୍ୱ ଦିଆଯାଉଛି, ଯେଉଁ ରଘୁଙ୍କୁ, ସେ ରଘୁ କିଏ? ଆଉ ସେଇ ରଘୁ ଜଣେ ସାଧାରଣ ମଣିଷ ନଥିଲେ। ଆପଣମାନେ ଜାଣିଥିବେ, ରଘୁଙ୍କ ପରେ ଅଜ ହେଇଥିଲେ ରାଜା, ତାପରେ ଦଶରଥ ହେଇଥିଲେ ରାଜା। ଆଉ ସେଇ ରଘୁକୁ ନେଇ ଆଜି ରଘୁକୁଳ ତିଆରି ହେଇଛି। ଆଉ ରଘୁଙ୍କର ରାଜ୍ୟ ଶାସନ ସମୟରେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ରାଜାମାନେ ପ୍ରଚେଷ୍ଟା କରନ୍ତି, ରାଜାମାନେ ଆଗରୁ ଅନେକ ବିବାହ ହେବାର ପ୍ରଥମ କାରଣ ଥିଲା, ସେମାନେ ନିଜ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଅନ୍ୟ ରାଜ୍ୟର କନ୍ୟାଙ୍କୁ ଯଦି ବିବାହ କରିଲେ, ଅନ୍ୟ ରାଜ୍ୟର ରାଜାଙ୍କର କନ୍ୟାକୁ ବିବାହ କରିଲେ, ସେ ରାଜାଙ୍କ ସହିତ ଏ ରାଜା, ସେ ରାଜ୍ୟ ସହିତ ଏ ରାଜ୍ୟ ସମ୍ପର୍କ ଭଲ ରହିବ, ସମ୍ପର୍କ ଦୃଢ଼ୀଭୂତ ହେବ। ଆଉ ଦ୍ୱିତୀୟ କଥା ହେଲା, ରାଜ୍ୟ ଶାସନ ପାଇଁ ତାଙ୍କ ପରେ ପରେ ଆଉ ଜଣେ ଉତ୍ତମ ଉତ୍ତରାଧିକାରୀକୁ ଆଣିବା ପାଇଁ ଇଏ ପ୍ରଚେଷ୍ଟା ସିଏ କରନ୍ତି। ତେଣୁକରି ଏତେ କଥା କରିବା ପରେ ଆଜି ସେଇ କଥା ଆଜି ଘଟିଯାଇଛି ତାଙ୍କ ଜୀବନ କାଳରେ। ଗୋଟେ ପରେ ସେ ଗୋଟେ ବାହା ହେଉଛନ୍ତି, ଗୋଟିଏ ସନ୍ତାନ ପାଇଁ ଗୋଟେ ପରେ ଗୋଟେ ବାହା ହେଉଛନ୍ତି। ଏମିତି ଗୋଟେ ଗୋଟେ ବାହା ହଉ, ଅନେଶତଟି ବାହା ହେଲେ ତଥାପି କୌଣସି ସନ୍ତାନ ସନ୍ତତି ପାଇଲେନି। ତାପରେ ଶହେ ବାହା ହେଲେ, ଶହେ ନମ୍ବରରେ ପଡ଼ିଗଲା, ତଥାପି କୌଣସି ସନ୍ତାନ ସନ୍ତତି ନହେଲେ ତାଙ୍କ ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ଗଲେ। ରଘୁକୁଳରେ ଦୁଇ ଜଣଙ୍କୁ ଗୁରୁଙ୍କୁ ଗୁରୁତ୍ୱ ଦିଆଯାଇଛି, ବଶିଷ୍ଠଙ୍କୁ ଏବଂ ବିଶ୍ୱାମିତ୍ରଙ୍କୁ। ସେତେବେଳେ ସେ କହିଥିଲେ, ତୁମେ ଯାଅ, ଗୟାରେ ଏକ ବିଶାଳ ଯଜ୍ଞ କର, ଯଜ୍ଞ କରିବା ଦ୍ୱାରା ହିଁ ତୁମେ ନିଶ୍ଚିତ ଭାବରେ ଏକ ସନ୍ତାନ ପାଇବ। ଏବଂ ସେ ଯଜ୍ଞରେ ଗୋଟିଏ କଥା କରିବ, ଏକୋଇଶ ଦିନ ପର୍ଯ୍ୟନ୍ତ ତୁମେ ଦାନ କରିବ, ଯିଏ ଯାହା ମାଗିବ ତୁମେ ଦାନ କରିବ। ରାଜା ରଘୁ ଚାଲିଲେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଧରି, ଯାଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଗୟାରେ, ସମସ୍ତେ ଆସିଲେ, ଚାରିଆଡ଼େ ପ୍ରଚାର ହେଇଯାଇଛି, ରାଜା ରଘୁ ଦାନ କରୁଛନ୍ତି, ସମସ୍ତେ ତାଙ୍କ ପାଖରୁ ଦାନ ନେବା ପାଇଁ ସମସ୍ତେ ମାଗିଲେ, ଏବଂ ସିଏ ମଧ୍ୟ ନିରାଭିମାନ ସହିତ ସମସ୍ତଙ୍କୁ ଦେଲେ। କାରଣ ତାଙ୍କର ସେଇଭଳି ଭାବନା ଥିଲା, ତାଙ୍କ ଭିତରେ ସେଇ ଅହଙ୍କାର ନଥିଲା, ତାଙ୍କ ଭିତରେ ଗର୍ବ ନଥିଲା, ତାଙ୍କ ଭିତରେ କୌଣସି ଅଭିମାନ ନଥିଲା। ତ ଗୋଟେ ପରେ ଗୋଟେ ଯିଏ ଆସୁଛନ୍ତି ସମସ୍ତଙ୍କୁ ଦାନ କରିଲେ, ଗୋଟେ ଦିନ, ଦୁଇ ଦିନ, ଚାରି ଦିନ, ପାଞ୍ଚ ଦିନ, ଛଅ ଦିନ, ଦଶ ଦିନ,
କୋଡ଼ିଏ ଦିନ ଚାଲିଗଲା। ଏକୋଇଶ ଦିନ ଦିନ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଗଲେ ଏବଂ ରାଜା ରଘୁଙ୍କୁ କହିଲେ, ହେ ମହାରାଜ, ଆପଣଙ୍କୁ ଏ ବ୍ରାହ୍ମଣ ପ୍ରଣାମ କରୁଛି। ରାଜା ରଘୁ କହିଲେ, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଦେବି। କିନ୍ତୁ ସେଦିନ ବ୍ରାହ୍ମଣ କହିଥିଲେ ଯେ ତୁମେ ଶଙ୍ଖ ଧରି ଜଳଦାନ କର, ସଂକଳ୍ପ ନିଅ, ତାପରେ ଯାଇକି ମୁଁ ଆପଣଙ୍କୁ ମାଗିବି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ରାଜା ରଘୁ। ସମସ୍ତେ ଆସିଲେ, ସେମିତି ନେଇଗଲେ ମୋତେ ବିଶ୍ୱାସ କରି, ସମସ୍ତଙ୍କର ମୋ ଉପରେ ବିଶ୍ୱାସ, ଯାହା ମାଗିଲେ ଏ ରାଜା ରଘୁ ଦେବ ବୋଲି। କିନ୍ତୁ ଏ ବ୍ରାହ୍ମଣଙ୍କ ମନ ଭିତରେ କ'ଣ ପାଇଁ ମୋ ଉପରେ ବିଶ୍ୱାସ ନାହିଁ? ତ ସେଥିପାଇଁ ତାଙ୍କ ମନ ଭିତରେ ବିଶ୍ୱାସ ଜଗାଇବା ପାଇଁ, ତାଙ୍କ ମନ ଭିତରେ ରାଜାଙ୍କ ପ୍ରତି ଭଲ ପାଇବା ଜଗାଇବା ପାଇଁ, ଗୋଟିଏ ବିଶ୍ୱାସ ଭରସା ଜଗାଇବା ପାଇଁ ସିଏ ଶଙ୍ଖ ଧରିଲେ ଏବଂ ତିନି ଥର ଜଳଦାନ କରି ସଂକଳ୍ପ କଲେ, ତୁମେ ଯାହା ମାଗୁଛ ମାଗ ମୁଁ ଦେବି। ଇଏ ବ୍ରାହ୍ମଣ ଦେବତା କ'ଣ କରିଲେ ଦେଖନ୍ତୁ। କହିଲେ, ମୋର ଦରକାର ଅଛି ଆପଣଙ୍କ ରାଜ୍ୟ, ଆପଣଙ୍କ ରାଜ୍ୟ ଦିଅନ୍ତୁ, ଆପଣଙ୍କର ରାଣୀମାନଙ୍କୁ ଦିଅନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ସବୁକିଛି ଦେଇଦିଅନ୍ତୁ। ରାଜା ରଘୁ କିଛି ଚିନ୍ତା ନ କରି ସବୁକିଛି ଦେଇଦେଲେ, କିଛି ଭାବନା ରଖିଲେନି। ରଘୁ କୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ଯାଏ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ଯାଏ। ଏଇ ରଘୁକୁଳରେ ପ୍ରାଣ ଚାଲିଯିବ ପଥେ, କିନ୍ତୁ ବଚନ ଯିବନି। ଏ ବଚନକୁ ସେ ରକ୍ଷା କରିବେ। ସିଏ ହେଉଛନ୍ତି ସେଇ ରଘୁରାଜା। ଆଜି ରଘୁରାଜା ନିଜ ରାଜ୍ୟରେ ସବୁକିଛି ପରିତ୍ୟାଗ କରିଦେଲେ, ନିଜ ରାଣୀ ପର୍ଯ୍ୟନ୍ତ, ଶହେ ରାଣୀ ମଧ୍ୟ ତାଙ୍କୁ ଦେଇଦେଲେ, ନେଇଯାଅ ସବୁକିଛି, ଘର ଦ୍ୱାର ସବୁକିଛି ଦେଇଦେଇକି ଆଜି ସିଏ ପଳାଉଛନ୍ତି। ସେ ରାଜ୍ୟ ଛାଡ଼ିକି ପଳାଉଛନ୍ତି। ନା ତାଙ୍କ ପାଖରେ ଖାଇବା ପାଇଁ କିଛି ଅଛି, ନା କାଲି ପାଇଁ କିଛି ପିନ୍ଧିବା ପାଇଁ କିଛି ଅଛି, କୌଣସି କିଛି ନାହିଁ। ତଥାପି ତାଙ୍କ ମନରେ ପ୍ରସନ୍ନ ଅଛି, କେତେ ଦାନ କରିବାର ତାଙ୍କ ଭିତରେ କେତେ ସଂକଳ୍ପ ରହିଛି। ଆଜି ସେଇ ସଂକଳ୍ପକୁ ଆଧାର କରି ସେ ଚାଲି ଚାଲି ଯାଉଛନ୍ତି। ଦେବାଦି ଦେବ ଦେବତାମାନଙ୍କର ଯିଏ ରାଜା ଇନ୍ଦ୍ର ଦେଖିଲେ, କଲା ଆହା କେମିତିଆ ରାଜା ଖଣ୍ଡିଏ ପାଇଛନ୍ତି ଦେଖ। ମର୍ତ୍ତ୍ୟପୁରରେ ପୁଣି ଏମିତି ରାଜା ଅଛନ୍ତି, ଯେଉଁ ରାଜାଙ୍କ ଆଗରେ ମଧ୍ୟ ଦେବତାମାନେ ହାର ମାନି ଯାଉଥିଲେ। ଆଉ ଏଇ ମର୍ତ୍ତ୍ୟକୁ ତ ଆପଣମାନେ ଜାଣନ୍ତି ଯେ ଏଇ ମର୍ତ୍ତ୍ୟକୁ ହିଁ ଭୋଗ କରିବା ପାଇଁ, ଏଇ ମର୍ତ୍ତ୍ୟର ଅନୁଭବ କରିବା ପାଇଁ ଦେବତାମାନେ ଆସନ୍ତି। କେତେବେଳେ କେଉଁ ରୂପକୁ ଧାରଣ କରି ଆସନ୍ତି? ଏଠି ଯୋଗୀମାନେ ଆସନ୍ତି, କାରଣ ଏଇ ମର୍ତ୍ତ୍ୟ ମଣ୍ଡଳରେ ହିଁ ତପସ୍ୟା କରାଯାଏ। ଯେତେ ଦ୍ୱାର ଅଛି, ଯେତେ ବାଟ ଅଛି, ଏଇ ମର୍ତ୍ତ୍ୟର ଗୋଟିଏ ଦ୍ୱାର ଯେଉଁଠି ଭଗବାନଙ୍କର ନାମ କରାଯାଏ, ଭଗବାନଙ୍କୁ ସ୍ମରଣ କରାଯାଏ, ଭଗବାନଙ୍କର ନାମକୁ ମନନ କରାଯାଏ, ଏଠି ତପସ୍ୟା କରାଯାଏ। ଏଠି ପ୍ରଭୁଙ୍କୁ ପାଇବାର, ପ୍ରଭୁଙ୍କୁ ଅନୁଭବ କରିବାର ଏକମାତ୍ର ମାଧ୍ୟମ ରହିଛି କେବଳ ମର୍ତ୍ତ୍ୟପୁରରେ। ଆଉ ସେଇଥିପାଇଁ ଆଜି ମୋର ଦେବତାମାନଙ୍କର ଇନ୍ଦ୍ର ତାଙ୍କର ସହଯୋଗୀକୁ ଡାକିଛନ୍ତି। ତାଙ୍କ ସହଯୋଗୀ ଆସିକି ପହଞ୍ଚି ଯାଇଛନ୍ତି। ଏ ସହଯୋଗୀ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ସେ କହୁଛନ୍ତି, ଏ ମାତୁଳି ଶୁଣ ଟିକେ। ମାତୁଳି ହାତ ଦେଇ ଯୋଡ଼ି ଦେଇଛନ୍ତି। କହିଲେ, କ'ଣ କୁହନ୍ତୁ? କହିଲେ, ଦେଖୁଛ, ରଘୁ ସବୁକିଛି ତ୍ୟାଗ କରିଦେଇକି ତାଙ୍କ ମନ ଭିତରେ କେତେ ଦୃଢ଼ ସଂକଳ୍ପ। ତମେ ଏ ଫଳଟିକୁ ଧର ଏବଂ ଏ ଫଳଟିକୁ ଧରିକି ତମେ ନେଇକି ଯାଅ, ତାଙ୍କୁ ଦେଇଦିଅ। ସେ ଖାଇଦେଲା କତୁରୁ ତାଙ୍କ ଭିତରେ ସାମର୍ଥ୍ୟ ଆସିବ, ତାଙ୍କ ଭିତରେ ପୁଣି ଯୌବନ ଆସିବ,
ସିଏ ନ ଖାଇଲେ ମଧ୍ୟ ବଞ୍ଚିପାରିବେ, ତାଙ୍କୁ ଭୋକ ମଧ୍ୟ ଲାଗିବନି। କମସେ କମ ଏଭଳି ଜଣେ ରାଜା, ଏଭଳି ଜଣେ ଧର୍ମପରାୟଣ ରାଜା, ଜଣେ ତ୍ୟାଗୀ ରାଜା, ଜଣେ ଜ୍ଞାନୀ ରାଜା ସେ ବଞ୍ଚିଯାଆନ୍ତୁ, ଏ ମର୍ତ୍ତ୍ୟପୁରରେ ରହିବା ଦରକାର। ନଚେତ ଧର୍ମ ରହିବନି, ନଚେତ କେହି ପୂଜା ପାଠ ଯଜ୍ଞ ହୋମ ଏମାନେ କେହି କିଛି କରିବେନି। ତେଣୁକରି ତମେ ଫଳଟିକୁ ନେଇଯାଅ, ତାଙ୍କୁ ନେଇ ଦେଇଦିଅ, ଦେଖିବ ଦେଖିବ କ'ଣ ହବ। ଫଳଟିକୁ ନେଇଗଲେ, ନେଇକି ରାଜା ରଘୁଙ୍କୁ ଦେଇଦେଲେ। ଯେତେବେଳେ ମାତୁଳି ମାନେ ଇନ୍ଦ୍ରଙ୍କର ସହଯୋଗୀ ନେଇକି ସେ ଫଳଟିକୁ ଦେଇଦେଲେ, ସେ ଫଳଟିକୁ ଦେଖିଦେବା ମାତ୍ରକେ କହିଲେ, ଇଏ କ'ଣ ନା, ଆପଣଙ୍କ ପାଇଁ ଇନ୍ଦ୍ର ପଠେଇଛନ୍ତି, ଏ ଫଳଟିକୁ ଆପଣ ନିଅନ୍ତୁ, ଆପଣ ଖାଇଲେ ଆପଣ ସତେଜ ରହିବେ, ଆପଣଙ୍କ ଭିତରେ ଯୌବନ ସୃଷ୍ଟି ହେବ, ଆପଣଙ୍କ ଭିତରେ ଶକ୍ତି ସୃଷ୍ଟି ହେବ, ଆପଣଙ୍କ ଭିତରେ ସାମର୍ଥ୍ୟ ସୃଷ୍ଟି ହେବ। କିନ୍ତୁ ଦେଖନ୍ତୁ, ସିଏ ହେଉଛନ୍ତି ରାଜା, ସେଇ ହେଉଛନ୍ତି ରାଜା, ସେଇ ରାଜା ହେଇପାରନ୍ତି ଯିଏ ନିଜ ଅପେକ୍ଷା ନିଜର ପ୍ରଜାମାନଙ୍କର ଅଧିକ ଚିନ୍ତା କରିପାରୁଥିବେ, ସେହି ରାଜା ହେଇପାରିବେ। ଆଜି ସେଇ ରାଜା ନିଜ ପାଇଁ ଚିନ୍ତା କରିନାହାନ୍ତି, ଫଳଟିକୁ ଧରି ଚିନ୍ତା କରୁଛନ୍ତି, ଏକୁ ଖାଇଲେ ମୁଁ କ'ଣ କରିବି, ମୋ ଯେଉଁ ରାଜ୍ୟରେ ଥିଲି, ଯେଉଁ ପ୍ରଜାମାନଙ୍କୁ ଭଲ ପାଉଥିଲି, ଯେଉଁ ପ୍ରଜାମାନଙ୍କୁ ଉତ୍ତମ ଶାସନ ଦେଉଥିଲି, ତ ଏ ବ୍ରାହ୍ମଣ, ଏ ଯେଉଁ ବୃଦ୍ଧ ବ୍ରାହ୍ମଣକୁ ରାଜସିଂହାସନରେ ବସେଇ ଆସି, ଇଏ ମୋର କ'ଣ ଆବଶ୍ୟକ, ଯେ ଫଳ ମୋର କ'ଣ ଆବଶ୍ୟକ ଅଛି, ମୋର ଏ ଫଳ କିଛି ଆବଶ୍ୟକ ନାହିଁ, ସବୁ ତ ଦେଇ ଆସିଲି, ଏଇ ଫଳଟିକୁ ଯଦି ତାଙ୍କୁ ଦେବି, ତାହେଲେ ସିଏ ଯଦି ଖାଆନ୍ତି, ସିଏ ଯଦି ଯୌବନ ହୁଅନ୍ତି, ସିଏ ଯଦି ଶକ୍ତି ସାମର୍ଥ୍ୟ ହୁଅନ୍ତି, ତାହେଲେ ମୁଁ ପ୍ରଜାମାନଙ୍କୁ, ଯେଉଁ ପ୍ରଜାମାନଙ୍କୁ ଅନେକ ଦିନ ଧରି ମୁଁ ଭଲ ପାଇ ଆସୁଥିଲି, ତାଙ୍କୁ ଉତ୍ତମ ଶାସନ ଦେଉଥିଲି, ସେଇମାନଙ୍କୁ ସେ ଉତ୍ତମ ଶାସନ ଦେବେ। ଫଳଟିକୁ ଧରିକି ଗଲେ, ଯାଇକି ପହଞ୍ଚିଗଲେ ସେ ବୃଦ୍ଧ ବ୍ରାହ୍ମଣଙ୍କ ପାଖରେ, ଯିଏ ରାଜା ସିଂହାସନରେ ବସିଛନ୍ତି। ଯେତେବେଳେ ଦେଖିଦେଲେ ରଘୁଙ୍କୁ, କହିଲେ, କ'ଣ ଆପଣ ଆସିଲେ, କହିଲେ, ହଁ ମଣିମା, ଦେଖନ୍ତୁ ଜଣେ ରାଜା ସବୁ ତ୍ୟାଗ କରିବା ପରେ ପୁଣି ହାତ ଯୋଡ଼ୁଛନ୍ତି, ଇଏ ହେଉଛି ନମ୍ରତାର ପ୍ରତୀକ। ତମେ ନମ୍ରତା ଦ୍ୱାରା ପଦେ କଥା କୁହ, ଦେଖିବ ଆପେ ଆପେ ତାର ସମାଧାନର ମାର୍ଗ ବାହାରିଯିବ। ସେ ଫଳଟିକୁ ନେଇକି ଯେତେବେଳେ ବ୍ରାହ୍ମଣଙ୍କୁ ଦେଲେ, ସେ ବ୍ରାହ୍ମଣ ଭାବିଲେ, ଇଏ ବୋଧୁଏ ଏ ରାଜ୍ୟ ରାଣୀମାନଙ୍କୁ ସମସ୍ତଙ୍କୁ ଦେଇଦେଇଛି, ବୋଧୁଏ ପୁଣି ଲୋଭ ସୃଷ୍ଟି ହେଇଛି ନେବା ପାଇଁ, ମୋତେ ମାରିବା ପାଇଁ, ଇଏ ବୋଧୁଏ ଗୋଟିଏ ଷଡ଼ଯନ୍ତ୍ର କରୁଛି। କିନ୍ତୁ ରାଜା ରଘୁ ସେଭଳି ମନୋଭାବର ନଥିଲେ। ଯଦି ଆପଣ ଜଣେ ସାମ୍ନା ମଣିଷର ହୃଦୟକୁ ନ ବୁଝିପାରିବେ, ତାହେଲେ ଆପଣ ମଣିଷ କେତେବେଳେ ହେଇପାରିବେନି, କିମ୍ବା ଆପଣଙ୍କ ଜୀବନରେ କେତେବେଳେ ଆନନ୍ଦ ଉପଲବ୍ଧି କରିପାରିବେ। ଯେଉଁ ମଣିଷ ଏଭଳି ଦାନ କରିପାରୁଛି, ସେ କିଭଳି ମଣିଷ ହେଇଥିବ, ସେ କିଭଳି ଜଣେ ରାଜା ହେଇଥିବ, ସେ କଥାକୁ ଚିନ୍ତା ନକରି ସେ ଫଳଟିକୁ ରଖିଲେ। ରଘୁ ସେଇଠୁ ବିଦାୟ ନେଲେ, ସେ ଜାଗା ଛାଡ଼ିକି ଚାଲିଗଲେ, ଏବଂ ଏଠି ରହିଲେ, ସେଇଠି ରହି ରାଜସିଂହାସନରେ ବସି ଶାସନ କରୁଥିବା ସେଇ ବୃଦ୍ଧ ବ୍ରାହ୍ମଣ ଫଳଟିକୁ ଧରି ସିଏ କହିଲେ, ଇଏ ମୋତେ ଷଡ଼ଯନ୍ତ୍ର କରିଛି ମାରିବା ପାଇଁ, କହିକି ସେ ଯେଉଁ ତାଙ୍କର ବଗିଚା ପାଖରେ ସେ ବଗିଚାରେ ଫୋପାଡ଼ି ଦେଲେ। ଯେତେବେଳେ ସେ ବଗିଚାରେ ଫୋପାଡ଼ି ଦେଲେ, ସେଇଠି ଏକ ବିରାଟ ବଡ଼ ଗଛ ହେଲା, ସେ ଫଳରୁ ଏକ ବିରାଟ ବଡ଼ ଗଛ ହେଲା। ରାଜା ମନା କଲେ, ଏ ଗଛରୁ ଫଳ କି ଖାଇବନି, ଇଏ ହେଉଛି ବିଷବୃକ୍ଷ ଫଳ। ମଣିଷର କଳ୍ପନା ଦେଖନ୍ତୁ କିଭଳି, ଏହି କଳ୍ପନାର ମୂଳରେ କାଳ ଅଛି, ଏ କାଳ କିଭଳି ଆସିକି ପହଞ୍ଚିବ, ଏ କାଳ କାହାକୁ ଅପେକ୍ଷା କରେ ନା, ଏ କାଳ କାହାର ନୁହଁ, ଏ କାଳ ସମସ୍ତଙ୍କୁ ଦିନେ ଗ୍ରାସ କରିବ। ତା ପୂର୍ବରୁ ଆମେ କ'ଣ କରୁଛେ, ତ ତାପରେ ବ୍ରାହ୍ମଣ କ'ଣ କରୁଛନ୍ତି, ରାଜା ରଘୁ କ'ଣ କରୁଛନ୍ତି, ସେ ଗଛର ପରବର୍ତ୍ତୀ ରୂପ କ'ଣ ହେବ, ଆମେ ଆସନ୍ତାକାଲି ସକାଳେ ଠିକ୍ ଏହି ସମୟରେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନ କିଭଳି କାଳରୁ ମୁକ୍ତ ହେବ, ଆମ ପରିବାର କିଭଳି ସେ କାଳର କରାଳରୁ ମୁକ୍ତ ହେବ, ସେଥିପାଇଁ ଆମେ ଆନନ୍ଦରେ ଗାଇ ଉଠିବା, ଭଜମନ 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 ଭଜମନ।
ভজ মন ভজু থারে ভাগবত কথা মুন্ডে গাই মুন্ডে বলি হরু থারে ব্যথা তুন্ডে গাই মুন্ডে বলি হরু থারে ব্যথা তুন্ডে গাই মুন্ডে বলি হরু থারে ব্যথা তুন্ডে গাই মুন্ডে বলি